ସାର୍, ବିଜୟ ହଜାରେ ଟ୍ରଫି ଆମେ ଭଲ ଟିମ୍ ଗୋଟେ ନେଇ ଯାଉଛୁ ଏବଂ ଭଲ ପ୍ରଦର୍ଶନ ମଧ୍ୟ କରିବୁ। ଡେଫିନେଟଲି, କାରଣ ଏଥର ଆପଣ ଯେଉଁ 16 ମେମ୍ବରିଆ ସ୍କ୍ୱାଡ୍ ହେଇଛି, 16 ମେମ୍ବର ସ୍କ୍ୱାଡ୍ ଭିତରେ ବର୍ତ୍ତମାନ 9ଟା ନୂଆ ମୁହଁ ଅଛି, ଗୋଟେ ୟଙ୍ଗ ବଞ୍ଚ ଅଛି, ପ୍ଲସ୍ ସିନିୟର ଏକ୍ସପିରିଏନ୍ସ ପ୍ଲେୟାର ବି ଅଛନ୍ତି। ତେଣୁକରି ଏଇଟା 3ଟା ମ୍ୟାଚ୍ ପାଇଁ ଆମେ କରୁଛୁ। ତେଣୁକରି ଆମେ ହୋପ୍ କରିବା ଯେ ଗୋଟେ କମ୍ପ୍ଲିଟ୍ ଟିମ୍ ଦିଆହେଇଛି, ବାଲାନ୍ସ ଟିମ୍, ଅଲରାଉଣ୍ଡର ଷ୍ଟଡେଡ଼, ଯେ ବେଟର୍ ହେଇପାରିବ। କିଏ କିଏ ରହିଛନ୍ତି? କ୍ୟାପ୍ଟେନ୍ କିଏ ରହିଛନ୍ତି? କିଏ କିଏ? ବିପ୍ଳବ ସାମନ୍ତରାୟଙ୍କୁ ଆମେ କ୍ୟାପ୍ଟେନ୍ କରୁଛୁ। ଆଉ କିଏ କିଏ ବର୍ତ୍ତମାନ ରହିଛନ୍ତି, ନୂଆ ମୁହଁ ଯେଉଁ ରହିଛନ୍ତି? ନୂଆ ମୁହଁ ରହିଛନ୍ତି ଆପଣଙ୍କର, ପ୍ରଥମ ଜିନିଷ ହେଉଛି ଓମଟି ମୁଣ୍ଡେ opening bat, Dinesh Majhi wicket keeper debutant, Sambit Baral, Soumya Lenka, Anil Parida, Badal Biswal, Sayak Topel. Sir, ଏମାନଙ୍କୁ କେଉଁ ବେସିସ୍ ସିଲେକ୍ସନ୍ କରାଗଲା ଏବଂ କିପରି ଭାବରେ ଏମାନଙ୍କର ରେକର୍ଡ଼ ଦେଖାଯାଇଛି ନା ନାହିଁ? ଏମାନଙ୍କୁ ଆମର ଯେଉଁ ରହିଛି ସେଇ ଅନୁସାରେ ସେମାନଙ୍କ ସବୁ ରେକର୍ଡ଼ ଦେଖିକି, ତାଙ୍କ ଜୁନିୟର ଷ୍ଟେଟ୍ର ପରଫର୍ମାନ୍ସ ସବୁଆଡ଼େ ଦେଖିଲା ପରେ ତାଙ୍କୁ ସିଲେକ୍ଟ କରାଗଲା। ସାର୍, ଟି20 ଆମ ଟିମ୍ କମ୍ପାରେଟିଭଲି ସେକେଣ୍ଡ ଫେଜ୍ରେ ବହୁତ ଭଲ କଲା। ଏଇ ଟିମ୍ ଠାରୁ ଆପଣ କ'ଣ ଆଶା କରୁଛନ୍ତି, ଯେହେତୁ ଆରମ୍ଭରୁ ଆମେ ସୌରାଷ୍ଟ୍ର, ସର୍ଭିସେସ୍, ଡେଲି ଭଳିଆ ଟିମ୍କୁ ମୁକାବିଲା କରିବାକୁ ଯାଉଛନ୍ତି? ଦେଖନ୍ତୁ, କ୍ରିକେଟରେ ଆମର ଯେଉଁ ଟିମ୍ଟା ବର୍ତ୍ତମାନ ଗୋଟେ ୟଙ୍ଗ ଟିମ୍ ଅଛି, ସୋ ଆଉ ଗୋଟେ ବାଲାନ୍ସ ଟିମ୍ ବି ଅଛି, ଅଲରାଉଣ୍ଡର ଷ୍ଟଡେଡ଼ ଅଛି। ତେଣୁ ଆମେ ଆଶା କରିବା ଯେ ବହୁତ ଭଲ ପ୍ରଦର୍ଶନ ଦେଖେଇବ ଆଉ ଜିତିବା ପାଇଁ ବି। 50 ଓଭର୍ସ ଗୋଟେ ଟିକେ ବି ଲଙ୍ଗ ଫର୍ମାଟ୍ 20 ଠାରୁ। ସାର୍, ଆପଣ ଜାଣିଛନ୍ତି, ଡେଫିନେଟଲି। ଆମେ ସଷ୍ଟେନ୍ ଏ ଟିମ୍ କରିବ 50 ଓଭର୍ସ ବ୍ୟାଟିଂ ଲାଇନ୍ ଅପ୍ ଅଲରାଉଣ୍ଡରକୁ ମିଶାଇ? ନିଶ୍ଚିତ ଭାବେ, କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ବିପ୍ଳବ ସାମନ୍ତରାୟ, ଗୋବିନ୍ଦ ପୋଦାର, ଶାନ୍ତନୁ ମିଶ୍ର, ସନ୍ଦୀପ ପଟ୍ଟନାୟକ, ଏଇ ଚାରିଜଣ ମେନ୍ ରହିଛନ୍ତି, ଯେଉଁମାନେ କି ବ୍ୟାଟିଂର ବ୍ୟାକବୋନ୍ ହେଇକି ରହିବେ ଆମର। ତାପରେ ୟଙ୍ଗ ଭିତରେ ଆପଣ ଯଦି ଦେଖିବେ, ମୁଣ୍ଡେ ଦେଖିବେ, ସ୍ୱସ୍ତିକ ସାମଲ ଦେଖନ୍ତୁ, ଅନିଲ ପରିଡ଼ା ଦେଖନ୍ତୁ, ସମ୍ବିତ ବରାଳ, ସୌମ୍ୟ ଲେଙ୍କା, ପ୍ରୟାସ ସିଂ, ଅଲରାଉଣ୍ଡର ଯେଉଁମାନେ ଅଛନ୍ତି, ପ୍ଲସ୍ ଯେଉଁ ନୂଆ 2ଟା ସ୍ପିନର ଆମେ ନେଇଛୁ ବର୍ତ୍ତମାନ, ବାଦଲ ବିଶ୍ୱାଳ ଆଉ କପିଲ ଅହମ୍ମଦ, ସେ ବହୁତ ବେଟର କମ୍ବିନେସନ୍ ହେବ ଏବଂ ଟିମ୍ଟା ବହୁତ ବେଟର ହେଇଯିବ। ସାର୍, ଶାନ୍ତନୁଠୁ କେମିତି କ'ଣ ଆଶା କରୁଛନ୍ତି? ଆପଣ ତ ପୁରା ସିଜନ୍ ଦେଖନ୍ତୁ, ସିଏ ଗୋଟେ ଏମିତି ବ୍ୟାଟ୍ସମ୍ୟାନ୍ ଯିଏ ଷ୍ଟାର୍ଟଟାକୁ ସବୁବେଳେ ଦେଇପାରିବ, ଗୋଟେ ଏଣ୍ଡକୁ ସିଲ୍ କରିପାରିବ ଏବଂ ଛିଡ଼ା ହେଇକିରି ଗୋଟେ ବିରାଟ ଇନିଂସ ପାଇଁ ମୂଳଦୁଆ ପକାଇ ପାରିବ ଆଉ ଖେଳି ବି ପାରିବ। କ'ଣ ସାର୍, ଆମର ଏ 3ଟା ମ୍ୟାଚ୍କୁ ଆପଣ ଇଏ କଲା ପରେ ଷ୍ଟାଣ୍ଡ ବାଇ ଟିମ୍ର ଆଉ ଅନ୍ୟ କେଉଁ ନେଇପାରନ୍ତି? ଯଦି ଆଜ୍ ପର୍ ଦ ରିକ୍ୱାରମେଣ୍ଟ, ଯଦି ସେମିତି କିଛି ରିକ୍ୱାରମେଣ୍ଟ ଆସିଲା, ତାହେଲେ ଡେଫିନେଟଲି ଆମେ ପଠେଇବୁ ଇମିଡ଼ିଏଟ୍। ଆଉ ସେମାନେ ରହିବେ ବି, ସେ ଷ୍ଟାଣ୍ଡ ବାଇଜ୍ ମାନେ ଏଠି ରହିବେ ବି। ତ ଦରକାର ପଡ଼ିଲା କ୍ଷଣି ଆମେ ତାଙ୍କୁ ଇମିଡ଼ିଏଟଲି ତାଙ୍କୁ ରିପ୍ଲେସ୍ କରିବୁ। ସାର୍, ଆମର ଆଇପିଏଲ୍ରେ ନିଲାମ ହେଉଛି, କିନ୍ତୁ ଓଡ଼ିଶାର କେହି ଖେଳାଳି ମଧ୍ୟ ନାହାନ୍ତି। କ'ଣ କରିବା? କାହିଁକି ହେଉନାହାନ୍ତି? କ'ଣ ସମସ୍ୟା ଥାଇପାରେ? ସମସ୍ୟା ଦେଖିବାକୁ ଗଲେ, ସେଇ ଯେଉଁ ଲେବୁଲର ପରଫର୍ମାନ୍ସ, ସେ ପରଫର୍ମାନ୍ସ ଅତି ଦୁଃଖର ସହିତ ଜଣାଉଛି ଯେ ସେଇ ଲେବୁଲରେ କରିନାହାନ୍ତି। ଯେତେବେଳେ କରୁନାହାନ୍ତି, ସେତେବେଳେ ଆମେ ପରଫର୍ମାନ୍ସ ସ୍ପିକ୍, ଯେତେବେଳେ ଆମ ପରଫର୍ମାନ୍ସ ନାହିଁ, ତେଣୁ ଆମେ ଏକ୍ସପେକ୍ଟ କରିବା ବି ଠିକ୍। ସେ ପରଫର୍ମାନ୍ସ କାହିଁକି ହେଇପାରୁନି? କ'ଣ କାରଣ ରହିଛି? ଆମେ ଆଉ କ'ଣ କରିପାରିବା ବେଟର୍, ଯାହାଦ୍ୱାରା କି ସେମାନେ ସେଇ ଲେବୁଲ୍ ଯାଇ ଆସିପାରିବେ ଏବଂ ଆଇପିଏଲ୍ ମଧ୍ୟ ଆଇପିଏଲ୍ ଖେଳିବାର ମଧ୍ୟ ଯୋଗ୍ୟତା ସେମାନେ ହାସଲ କରିପାରିବେ? ଦେଖନ୍ତୁ, ଓଡ଼ିଶାରେ କ'ଣ ହେଉଛି ନା, ଆପଣ ଯେଉଁ ଜିନିଷ ଦେଖୁଛନ୍ତି, ଯେଉଁ ଯେଉଁମାନେ ଆଇପିଏଲ୍ ଖେଳୁଛନ୍ତି, ମେଟ୍ରୋରୁ ଖେଳୁଛନ୍ତି, ଇଏରୁ ଖେଳୁଛନ୍ତି, ସେମାନେ ତାଙ୍କ ନିଜ ପର୍ସନାଲ୍ ଟ୍ରେନର୍ ବି ରଖିଛନ୍ତି, ପର୍ସନାଲ୍ ଥ୍ରୋୟର୍ ବି ରଖିଛନ୍ତି। ସେମାନେ ସେଇ ପାୱାର ହିଟିଂ କରୁଛନ୍ତି, ସ୍ଲୋୟର ବାଉନ୍ସର, ସ୍ଲୋୟର ୟର୍କର, ଏଇସବୁ ଜିନିଷ ଯେଉଁ ଟି20ରେ ଯେଉଁଗୁଡ଼ାକ ଦରକାର, ପ୍ଲସ୍ ଫିଟନେସ୍, ସେଥିପାଇଁ ସେମାନେ ଏକ୍ସଟ୍ରା ହାର୍ଡ଼ୱାର୍କ କରୁଛନ୍ତି। ଯେଉଁଟାକି ଆମର ଏଇ ଯେଉଁ ଖେଳାଳିମାନେ ସେତିକି ପ୍ରଫେସନାଲ୍ ନୁହନ୍ତି ଯେ ଯେମାନେ ସେତକ ନିଜକୁ ଇକ୍ୱିପ୍ କରିବେ ଆଉ ସେଇ ଯାକେ ନିଜକୁ ନେବେ। ଓସିଏ ହେଲ୍ପ କରିପାରିବନି କି ତାଙ୍କ ପାଇଁ? ଡେଫିନେଟଲି, ଓସିଏ ତ ସବୁ ହେଲ୍ପ କରୁଛି। ଓପିଏଲ୍ କଲା, ତାଙ୍କ ପ୍ଲାଟଫର୍ମ ଦେଲା, ତାଙ୍କୁ ଆଣିକି ସ୍ପଟ୍ କରିବା ପାଇଁ ଦେଲା। ଓସିଏ ଆଉ କ'ଣ କରିଥାନ୍ତା? ନାଇଁ, ଖାଲି ପ୍ଲାଟଫର୍ମ ନୁହେଁ, ଯେଉଁ ଆପଣ କହିଲେ ଆଉ କିଛି ଆସେସରିଜ୍ ରହୁଛି ଯେଉଁଟାକି ତାଙ୍କର ନାଇଁ, ଯେଉଁ ଆସେସରିଜ୍ ରହୁଛି, ନିଜ ଲେବୁଲରେ ବି ଚେଷ୍ଟା ଦରକାର ନା। ଆପଣଙ୍କୁ ଆସେସରିଜ୍ ସବୁ ଦେଉଛି ଓସିଏ। ଓସିଏ ଶ୍ରୀଲଙ୍କା ପଠେଇଲା, ଓସିଏ ଫିଟନେସ୍ ପାଇଁକି ମାସେ ନେଇକି ପଠେଇଲା ଏଠିକି ଅନନ୍ତପୁର। ମାସେ ବୁଚିବାବୁ ଖେଳେଇଲା, ତାପରେ ତାଙ୍କର ରିଫ୍ରେଶମେଣ୍ଟ କରିବା ପାଇଁ ହେଲ୍ଥ ଭିଲେଜକୁ ବି ପଠାଗଲା, ଓପିଏଲ୍ ବି ଖେଳାଗଲା। ନାଇଁ, ଯେମିତି ଦେଖିବେ ରିଙ୍କୁ ସିଂ, ରିଙ୍କୁ ସିଂ ସେ ଆସିଛନ୍ତି ବି ଗୋଟେ Definitely. ଗୋଟେ ଗରିବ ଘରୁ ଆସିଛନ୍ତି। ଆମର ଯଦି ପାୱାର ହିଟିଂ, ସେ ଯେଉଁ ପାୱାର ହିଟିଂ, ପ୍ରତ୍ୟେକ ଡଟ୍ ବଲ୍କୁ ସେମାନେ, ଯେକୌଣସି ବଲ୍କୁ ସେମାନେ 4 ବା 6 ମାରିବା ପାଇଁ ବି ଚେଷ୍ଟା କରୁଛନ୍ତି। ତ କ୍ରିକେଟର ସେ ଯେଉଁ ଲେବୁଲଟା ଅଛି, ନେକ୍ସଟ ଲେବୁଲର ଆମକୁ ପ୍ରିପାରେସନ୍ ଦରକାର। ସେଇଟା ନିଜ ତରଫରୁ ହେଇପାରିବ, ସବୁ ଜିନିଷ ଆପଣଙ୍କୁ ଆକର୍ଷଣ ଦେଇପାରିବ। ସାର୍, ଯେହେତୁ ଆମେ ଦେଖିବା ଆମର ଯେତିକି ପଡ଼ୋଶୀ ରାଜ୍ୟ ବିହାର